ବନ୍ଧୁଗଣ, ଏବେ ଏବେ ଯାହା ଏକ ଦୁଃଖ ଖବର ଶୁଣିବାକୁ ମିଳୁଛି, କରୋନା ସହ ଲଢ଼ି ଲଢ଼ି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଡ଼ିଆ ସିଙ୍ଗର ତପ ମିଶ୍ର। ହଁ, ସେ କରୋନା ସହିତ ମାସେ ହେଲା ହିଁ ଲଢ଼ୁଛନ୍ତି, ଯାହାକି ଏକ ଦୁଃଖଦ ଖବର। ଓଡ଼ିଆ ସିଙ୍ଗର ତପ ମିଶ୍ର ପ୍ରାୟ 100ରୁ ଅଧିକ ସିନେମାରେ ଗୀତ ଗାଇଥିବା ସମୟରେ ଅନେକ ଚଳଚ୍ଚିତ୍ର ସହିତ ଆଲବମ୍ରେ ମଧ୍ୟ ଗୀତ ଗାଇଛନ୍ତି ଏବଂ ଲୋକମାନଙ୍କୁ ତାଙ୍କ ଗୀତ ମଧ୍ୟ ବହୁତ ପସନ୍ଦ ଆସିଛନ୍ତି। ସେ ସମୟର ଜଣେ ସୁମଧୁର କଣ୍ଠଶିଳ୍ପୀ କହିଲେ ଅତୃପ୍ତି ହେବ ନାହିଁ। ଭଜନ ସହିତ ଆଲବମ୍ ମଧ୍ୟ ଗାଇଛନ୍ତି। ପ୍ରାୟ 68ଟି ବଙ୍ଗାଳୀ ସିନେମାରେ ମଧ୍ୟ ସେ ନିଜର କଣ୍ଠଦାନ କରିଛନ୍ତି ଏବଂ ଅନେକ ଲୋକମାନେ ମଧ୍ୟ ତାଙ୍କୁ ଭର୍ସାଟାଇଲ୍ ସିଙ୍ଗର ଭାବେ ବେଶ୍ ପସନ୍ଦ କରିଛନ୍ତି। ଏବେ ବି ମଧ୍ୟ ସେ ନିଜର ଗୀତ ଧାରା ଜାରି ରଖିଥିଲେ। ତେବେ ଗତ ମାସ ତଳେ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ଗୁରୁତର ହୋଇଥିଲା ଏବଂ କିଛିଦିନ ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇ ଆସିଥିଲା। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହିତ ସେ ଇମ୍କୋ ଚିକିତ୍ସା ପାଇଁ ଦରକାର ପଡ଼ିଥିଲା। ତେବେ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଯାଇଥିଲା ଏବଂ ସେ କରୋନାରୁ ମୁକ୍ତ ହୋଇଥିଲେ ମଧ୍ୟ ଫୁସ୍ଫୁସ୍ ଜନିତ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ଇମ୍କୋ ଚିକିତ୍ସା ପାଇଁ ବହୁତ ଅର୍ଥର ଆବଶ୍ୟକ ହୋଇଥିଲା, ଯାହାକି ହେଲ୍ପ କରିବା ପାଇଁ ତପ ମିଶ୍ରଙ୍କ ପାଇଁ ଅନେକ ଆଗେଇ ଆସିଥିଲେ। ତେବେ ତପ ମିଶ୍ରଙ୍କୁ ହେଲ୍ପ କରିଥିଲେ ସତ, କିନ୍ତୁ ତପ ମିଶ୍ରଙ୍କ ହେଲ୍ପ ଦ୍ୱାରା ବଞ୍ଚିନଥିଲା ତପ ମିଶ୍ରଙ୍କ ଜୀବନ ଏବଂ ସେ ଆଜି ରାତିରେ ହିଁ ପ୍ରାଣ ହରାଇଛନ୍ତି। ତପ ମିଶ୍ର ଓଡ଼ିଆ ସିନେମା ଜଗତ ଏବଂ ଚଳଚ୍ଚିତ୍ର ଜଗତର ଜଣେ ଭର୍ସାଟାଇଲ୍ ସିଙ୍ଗର ଭାବେ ପରିଚିତ ତପ ମିଶ୍ର ଆଉ ଆମ ଗହଣରେ ନାହାନ୍ତି। ଏନେଇ ଅଲିଉଡ଼ର ସମସ୍ତ ଲୋକମାନେ ଦୁଃଖ ପ୍ରକାଶ କରିବା ସହିତ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅଲିଉଡ଼ର ଏହି ଭର୍ସାଟାଇଲ୍ ସିଙ୍ଗରଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। Thank you.